ମିସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଧୁନିକତାର ଚାକଚକ୍ୟରେ ଏବେ ସମସ୍ତେ ମତୁଆଲା। ସମୟ ବଦଳିବା ସହ ଚାଲିଚଳନ, କଥାବାର୍ତ୍ତା ଓ ବେଶଭୂଷାରେ ଖୁବ୍ ପରିବର୍ତ୍ତନ ଘଟି ଚାଲିଛି। ଆଜିକାଲି ପୁଅମାନେ ଲଭ୍ ଆଫେୟାର୍ସ ଓ ରୋମାଣ୍ଟିକ୍ ମୁଡ଼୍ରେ ରହିବାକୁ ପସନ୍ଦ କରୁଛନ୍ତି। ଆଧୁନିକ ଷ୍ଟାଇଲିଶ ଓ ସୁନ୍ଦର ଝିଅଙ୍କ ସହ ମିଳାମିଶା ଓ ବନ୍ଧୁତା ସମ୍ପର୍କ ପାଇଁ ଖୁବ୍ ଇଚ୍ଛା ରଖିଥାନ୍ତି ପୁଅମାନେ। ତେବେ ଫ୍ରେଣ୍ଡସ୍, ଆଜିର ଟିପ୍ସରେ ମୁଁ ଆପଣଙ୍କୁ କହିବି ପୁଅମାନେ କେଉଁ ପ୍ରକାରର ଝିଅମାନଙ୍କୁ ବିବାହ କରିବାକୁ ପସନ୍ଦ କରନ୍ତି ସେ ବିଷୟରେ। ତେବେ ଆସନ୍ତୁ ଜାଣିବା କମ୍ କହୁଥିବେ ଓ ସଂସ୍କାରୀ ଝିଅ ପୁଅଙ୍କର ମନ କିଣିଥାନ୍ତି। ପୁଅଟିଏ ବିବାହ ପାଇଁ ନିଜ ଘରକୁ ବୁଝିଲା ଭଳି ଝିଅ ଖୋଜିଥାଏ। ନିଜ ମାତାପିତାଙ୍କ ସେବା କରିବ କିପରି, ସେମାନଙ୍କ ପାଇଁ ରୁଚିକର ଖାଦ୍ୟ ପ୍ରସ୍ତୁତ କରୁଥିବ, ଘରର ସମସ୍ତଙ୍କୁ ଏକତ୍ର ନେଇ ଚଳିପାରୁଥିବ, ସେହି ପ୍ରକାରର ଝିଅ ପୁଅଟିଏ ଖୋଜିଥାଏ। ଏହା ଛଡ଼ା ଆତ୍ମବିଶ୍ୱାସୀ, ସଚ୍ଚୋଟ ଓ ଚତୁର ସ୍ୱଭାବର ଝିଅ ପୁଅଙ୍କୁ ଆକର୍ଷଣ କରିଥାନ୍ତି। ଆରେଞ୍ଜ ମ୍ୟାରେଜ୍କୁ ନେଇ ପୁଅଟିଏ ଯେତିକି ଏକ୍ସାଇଟେଡ୍ ଥାଏ, ଝିଅଟି ମଧ୍ୟ ସେତିକି ନର୍ଭସ୍ ଥାଏ। ଝିଅଟିର ଏହି ଅନ୍ଦାଜ ପୁଅଙ୍କୁ ଆକର୍ଷିତ କରିଥାଏ। ପୁରୁଷର ଅନେକ କାଇଦା, କଟକଣା ଓ ନୀତିନିୟମ ଥାଏ। ଏହାକୁ ଗୁରୁତର ନ ଭାବି ଯେଉଁ ଝିଅ ସବୁ ହସଖୁସିରେ ଚଳେଇ ନିଏ, ସେ ଝିଅ ଭଲ ଜୀବନସାଥୀ ହେବ ବୋଲି ପୁଅଟି ଭାବିଥାଏ। ବିଶେଷ କରି ପରିସ୍ଥିତି ଓ ପରିବେଶକୁ ଖାପ ଖୁଆଇ ଚଳିପାରୁଥିବା ଝିଅକୁ ପୁଅଟିଏ ପସନ୍ଦ କରିଥାଏ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ କେମିତି ଝିଅଙ୍କୁ ପୁଅମାନେ ବାହା ହେବାକୁ ଚାହାନ୍ତି? ଆଶା କରୁଛି ଆପଣମାନେ ଜାଣିସାରିଥିବେ। ଟିପ୍ସଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଥ୍ୟାଙ୍କ୍ ୟୁ।